ଡ୍ୟୁଟିରୁ ଆଜି ଆସିଲା ବେଳେ ସେ ନେଇ ଆସିଥିଲେ କାଜୁ। ଦେଖିପାରୁଥିବେ, କାଜୁର ବାଦାମ ଲାଗିଛି ତଳେ। ଆଉ ଆଉ ଏଗୁଡ଼ାକ ଜାମରୁଳ, ଜାମରୁଳ। ଆଉ ଏଇଗୁଡ଼ାକ ପେଡ଼ା ଭଳିଆ ଦେଖିବା ପାଇଁ, ଯେଗୁଡ଼ାକ ଆମର ଏପଟେ ତ ଗୋଲାପ ଜାମୁନ ବୋଲି କହୁଛନ୍ତି, କିନ୍ତୁ କୋଉ ପଟେ କୁଆଡ଼େ କ'ଣ କହୁଛନ୍ତି ମୁଁ ତ ଜାଣିନି। କିନ୍ତୁ ଟେଷ୍ଟ ବି ପେଡ଼ା ଭଳିଆ ଲାଗୁଛି, ମାନେ ଟିକେ ଟିକେ ତା ଭିତରେ ପେଡ଼ାଟା ଭରପୁର ଥାଏ। ଏଇଟା ଟିକେ ଫମ୍ପା ଅଛି, ଭିତରେ ଗୋଟେ ମଞ୍ଜି ବାହାରୁଛି। ଆଉ ଗୋଟେ ଏଇଟା ଇଞ୍ଚୁଡ଼ ନେଇ ଆସିଛନ୍ତି। ମୁଁ କହିଲି, ଠିକ୍ ଅଛି, ଏ ବର୍ଷ ପାଇଁ ଟୋଟାଲି ଇଞ୍ଚୁଡ଼ ଚିଲି ହେଇନାହିଁ, ତାହେଲେ ଏଇଟା ଭଲ ହେଇଛି ଇଞ୍ଚୁଡ଼ର ଚିଲି କରିବା ପାଇଁ। ଯେହେତୁ ଡକ୍ଟର ମନା କରିଛି ପୁଅକୁ କିଛି ତେଲ ଜିନିଷ ଖାଇବା ପାଇଁ, ତ ତାକୁ ଦିଆଯିବନି। ଆଉ ଟିକେ ଚିଲି କରିଦେଲେ ଆମେ ସବୁ ଖାଇବ। ବହୁତ ଦିନ ହେଲାଣି ସେଇ ଡାଲମା ଆଉ ସିଝା ଖାଇ ଖାଇ ଆଉ ଭଲ ଲାଗୁନି, ଖାଇବା ପାଇଁ ଇଚ୍ଛା ହଉନି ବିଲକୁଲ ବି। ତାକୁ ତା ବାବା ବାଛିକି ଦଉଛନ୍ତି, ଏଇଗୁଡ଼ା ପାଚିଛି, ଏଇଗୁଡ଼ାକ ଖା, କିନ୍ତୁ ସିଏ ଖାଇବା ପାଇଁ ନାରାଜ। ଏଇଗୁଡ଼ାକ ଗଛ ତୋଳା ଜିନିଷ କହୁଛନ୍ତି, ଖାଇଲେ ତ ଦେହ ପାଇଁ ବି ଭଲ। ମୁଁ ଏଇଠି ଟିକେ ଷ୍ଟାଇଲ ମାରିଦେଲି, ଦେଖିଲି, କାହିଁକି ନା ମୋ ଫେଭରେଟ୍ ଜିନିଷ ଯେଉଁଟା କାଜୁ, ଆଉ ସେଇଟା ଆସିଛି ସେଇଥିପାଇଁ। ଆଉ ଆଜି ମଙ୍ଗଳବାର ଯେହେତୁ ସିଝା ହେଇଛି ଆଉ ପରଟା। ପୋଡ଼ା ଜିନିଷ ମୁଁ କିଛି ଖାଇବିନି। ଆଉ ସିଝା ସିଏ ବି ମୋ ସହିତ, ମାମା ମୋତେ ବି ଖୁଏଇ ଦେ, ମୋତେ ବି ଭୋକ ଲାଗିଲାଣି। ସେଥିପାଇଁ ମୁଁ ତାକୁ ଖୁଏଇ ଦଉଥିଲି ଏଇଠି ଟିକେ ଟିକେ। ଆଉ ସିଏ ସିଝା ସହିତ ବୁଡ଼େଇକି ଖାଇବନି, ମାନେ ରୁଟି ଦେଇକି ଖାଇବନି, ତାର ଅଲଗା ଅଲଗା ସବୁ ଖାଇବ। ଖାଇବ ତ ସିଝା ଖାଇବ, ନହେଲେ ନାହିଁ ରୁଟି ଖାଇବ। ଏଠି ମୁଁ ଭଜା ଗୋଟେ ଭାଜୁଛି। ଏଇଟା ତା ପରଦିନର, କାହିଁକି ନା ଉପାସ ଦିନ ଛତୁ ଖିଆ ଯାଏନି। ଏଇଟା ଛତୁ ଆଳୁ ଭଜା, କାହିଁକି ନା ଏଇଟା ତା ପରଦିନ। ସେଦିନ ଆଉ ଟୋଟାଲ ଭିଡ଼ିଓ ବନେଇବା ପାଇଁ ମାନେ ଇଚ୍ଛା ହଉନଥିଲା। ଆଉ ଉପାସରେ ଏମିତି ମନେ ବି ନାହିଁ ଭିଡ଼ିଓ, ଏମିତିକା କେତେବେଳେ କେମିତି ପୁଅ ଦେହ ଯେହେତୁ ଖରାପ ରହୁଛି, ବନେଇବା ପାଇଁ ଇଚ୍ଛା ହଉନି। ଇଞ୍ଚୁଡ଼ଟା ଆଣିଥିଲେ, କାଟି କୁଟାକି ତାକୁ ମୁଁ ପକୋଡ଼ା ଛାଙ୍କୁଛି, ତାପରେ ଚିଲି କରି। ପକୋଡ଼ା ଛାଙ୍କି ସାରିଲେ ତ ଚିଲି ହେବ। ଚିଲି କରିସାରିଲା ପରେ ମୋର ଆଉ ଭିଡ଼ିଓ କରିବା ପାଇଁ ଟୋଟାଲି ମନେ ନାହିଁ। ଆଉ ସେଥିପାଇଁ ଇଏ ଖାଉଥିଲେ ଯେ ମୁଁ କହିଲି ଟିକେ ଭିଡ଼ିଓଟା ବନେଇ ଦିଏ। ଆଉ ଡାଲମା ହେଇଥିଲା ଆଉ ଇଞ୍ଚୁଡ଼ ଚିଲି। ସିଏ 4ଟା ବେଳେ ଉଠିଲା ପରେ ମୋତେ କହିଲା, ମାମା, ଟିକେ ତରଭୁଜ ଅଛି ଫ୍ରିଜରେ ଦେଖିକି କହିଲା, ମୋତେ ଟିକେ ତରଭୁଜ ଜୁସ୍ ବନେଇ ଦେ। 2 ଦିନ ହେଲାଣି କହିଲାଣି, ମୁଁ ତାକୁ ବନେଇ ନଥିଲି। ଆଉ ଠିକ୍ ଅଛି, ଏଇଟା ବନେଇକି ଖାଇଲେ ବି ମାନେ କିଛି ଖରାପ ନୁହଁ, ଦେହ ପାଇଁ ବହୁତ ଭଲ, ପେଟ ବି ଥଣ୍ଡା ହବ। ତାକୁ ବନେଇକି ଦେଇଦେଲି। ତାପରେ ସିଏ କ୍ଷୀର ଖାଇବନି, କ୍ଷୀରଟା ମନା କରାହେଇଛି ଯେହେତୁ। ଆଉ ଛୁଆଟା ବହୁତ ମାନେ 7 ଦିନ କାଳ ହସ୍ପିଟାଲରେ ରହିକି ତା ମାନେ କେମିତିକା ଦେଖାଯାଉଛି, ଆଖି ଫାଖି ପଶିଯାଇଛି। ସେଥିପାଇଁ ଡକ୍ଟରକୁ ପଚାରିକି ଆମେ ସାଲେକ୍ସ ହିଁ ଦେଉଛୁ ତାକୁ। ସେଇ ସାଲେକ୍ସ ଖାଇବା ପାଇଁ ବି ନାରାଜ। ଆଉ ଲାଇନ୍ ପଳେଇଲା। ଏବେ ତ ପ୍ରବଳ ଗରମ କରୁଛି। ଆଉ ଆପଣଙ୍କ ଆଡ଼େ ଗରମ କରୁଛି କି ନାହିଁ, ନିହାତି ଜଣେଇବେ। ରହିଲି, ବାଏ।